ଚୀନ ଦେଶର ଏକ ରାଜ୍ୟରେ ରାଜାମାନେ ବହୁ ପୁରୁଷ ଧରି ଗୋଟାଏ ଅଦ୍ଭୁତ ଟୋପି ପିନ୍ଧୁଥିଲେ। ସେ ଟୋପି ଗୋଟିଏ ଶିଆଳ ଛାଲରେ ତିଆରି। କାହିଁକି ତାର କାରଣ ଜାଣିବାକୁ ହେଲେ ଆମକୁ ପୁରା କାହାଣୀଟି ଶୁଣିବାକୁ ହେବ। ବହୁ ପ୍ରାଚୀନ ତଳର କଥା, ଚୀନ ଦେଶର ଗୋଟାଏ ଗାଁରେ ବାସ କରୁଥାଏ ଅଟାଙ୍ଗ ନାମରେ ଗୋଟିଏ ଯୁବକ। ସେ ଅତ୍ୟନ୍ତ ଗରିବ, କୁଡ଼ିଆଟି ଛଡ଼ା ତାର ନାମକୁ ମାତ୍ର ଖଣ୍ଡେ ଜମି ଥାଏ। କିନ୍ତୁ ସେ ଜମିରେ ଏମିତି ଗୋଟାଏ ସମ୍ପତ୍ତି ଥାଏ ଯେ ଯାହା ଯୋଗୁଁ ସେ ସ୍ୱଚ୍ଛନ୍ଦରେ ଚଳୁଥାଏ। ସେ ସମ୍ପତ୍ତି ହେଲା ଗୋଟିଏ ଡାଳିମ୍ବ ଗଛ। ସେ ଗଛର ଡାଳିମ୍ବ ଥରେ ଯିଏ ଖାଇଛି ସେ କେବେ ବି ତାର ସ୍ୱାଦ ଭୁଲିପାରିବ ନାହିଁ। ତେଣୁ ଅଟାଙ୍ଗର ଡାଳିମ୍ବ ବହୁତ ମୂଲ୍ୟରେ ବିକ୍ରି ହୁଏ। ଅଟାଙ୍ଗ ବେଶ ଖୁସିରେ ଚଳୁଥାଏ, ସଂସାରରେ ତାର ଆଉ କେହି ନଥାନ୍ତି। ସେ ଡାଳିମ୍ବ ଗଛକୁ ଚୋରଖଣ୍ଟଙ୍କ କବଳରୁ ରକ୍ଷା କରିବା ନିମନ୍ତେ ଅଟାଙ୍ଗ ତା ଚାରିକଡ଼େ ପଥର ପାଚେରୀ ତୁଳିଥାଏ। ସେତିକି ନୁହେଁ, ଯେତେବେଳେ ଡାଳିମ୍ବ ପାଚିବା ସମୟ ସେତେବେଳେ ସେ ସେହି ଡାଳିମ୍ବ ଗଛ ତଳେ ତାକୁ ଜଗି ଶୋଉଥାଏ। ଦିନେ ସକାଳେ ସେ ଉଠି ଦେଖିଲା କେତୋଟି ଡାଳିମ୍ବ କିଏ ଚୋରି କରି ନେଇଯାଇଛି। ସେ ଆଶ୍ଚର୍ଯ୍ୟ ହେଲା, କାରଣ କେଉଁଠାରେ ହେଲେ ମଣିଷଙ୍କର ପାଦ ଚିହ୍ନ ପଡ଼ିନଥାଏ। ପରଦିନ ରାତିରେ ପୁଣି କେତୋଟି ଡାଳିମ୍ବ ଚୋରି ହେଲା। ଅଟାଙ୍ଗ ଯେତିକି ଆଶ୍ଚର୍ଯ୍ୟ ହେଲା ସେତିକି ଦୁଃଖିତ ହେଲା। ତୃତୀୟ ରାତିରେ ସେ ଚେଇଁ କରି ଶୋଇଲା, ଦେଖିଲା ଗୋଟାଏ ଶିଆଳ ପାଚେରୀ ଡେଇଁ ଆସି ଡାଳିମ୍ବ ଗଛ ଉପରେ ଚଢ଼ିଲା। ଅଟାଙ୍ଗ ଉଠି ପଡ଼ି ଚଟାପଟ ଶିଆଳର ଲାଞ୍ଜ ଧରି ପକାଇଲା, କିନ୍ତୁ ଶିଆଳ ତଡ଼ିତ ଗତିରେ ଖସି ପଳାଇଲା। ଅଟାଙ୍ଗ ଲକ୍ଷ୍ୟ କରି ଦେଖିଲା ଯିବା ବେଳକୁ ଶିଆଳ କାନ୍ଥ ଦେହରେ ଥିବା ଗୋଟିଏ ସୁଡ଼ଙ୍ଗ ଭିତରେ ଦେଇ ପଳାଇଲା। ପରଦିନ ଅଟାଙ୍ଗ ସେ ସୁଡ଼ଙ୍ଗ ଭିତରେ ପୋଳାଏ ଅଠା ରଖିଦେଲା। ସେ ଅଠାରେ ଥରେ ପଡ଼ିଗଲେ ଖସିବା ଅସମ୍ଭବ। ଅଟାଙ୍ଗର ଯୋଜନା କାମ ଦେଲା। ରାତିରେ ଶିଆଳ ଆସିଲା ପାଚେରୀ ଡେଇଁ, କିନ୍ତୁ ଅଟାଙ୍ଗ ତାକୁ ଧରିବାକୁ ଚେଷ୍ଟା କରିବାରୁ ସେ ପୁଣି ସୁଡ଼ଙ୍ଗ ଦେଇ ତରତରରେ ପଳାଇ ଯାଉ ଯାଉ ଅଠାରେ ଅଟକିଗଲା। ଯେତେ ଚେଷ୍ଟା କଲେ ବି ଖସିପାରିଲା ନାହିଁ। ଅଟାଙ୍ଗ ତା ପାଖକୁ ଯାଇ କହିଲା, ଏଥର ଶିଆଳ କହିଲା, ଅଟାଙ୍ଗ ମୁଁ ତୁମର ବହୁତ ଉପକାର କରିବି, ମୋତେ ତୁମେ ମୁକ୍ତ କରିଦିଅ। ଶିଆଳ ମଣିଷ ଭଳି କଥା କହିବାର ଦେଖି ଅଟାଙ୍ଗର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଶିଆଳ ପୁଣି କହିଲା, ଏଥର ବୁଝିପାରୁଛ ତ, ମୁଁ ସାଧାରଣ ଶିଆଳ ନୁହେଁ, ମୁଁ ଜଣେ ଯାଦୁକର। ଅଭିଶାପ ପାଇ ଗୋଟାଏ ଜନ୍ମ ଶିଆଳ ରୂପେ ଜୀବନ କଟାଉଛି। ଯେତେ ହେଲେ ତୁମେ ଶିଆଳ ହୋଇ ରହିଛ, ମୋର କେଉଁ ଉପକାର କରିବ? ଅଟାଙ୍ଗ ପଚାରିଲା, କ'ଣ କରି ନପାରିବି? ଇଚ୍ଛା କଲେ ଏ ରାଜ୍ୟର ରାଜକନ୍ୟା ସହିତ ତୁମର ବିବାହ କରାଇ ଦେଇପାରିବି। ଶିଆଳ କହିଲା, ସତେ? ଦେଖିବା। ସେ ବ୍ୟବସ୍ଥା କଲ। ଏହା କହି ଅଟାଙ୍ଗ ଶିଆଳକୁ ସେ ଅଠାରୁ ଉଠାଇ ଆଣି ତେଲ ଦ୍ୱାରା ତା ଦେହରୁ ଅଠା ସବୁ ଛଡ଼େଇଦେଲା। ଶିଆଳ ଭୋର ବେଳକୁ ନଈ ପାରି ହୋଇଯାଇ ରାଜାଙ୍କ ଉଆସରେ ପହଞ୍ଚିଲା। ରାଜାଙ୍କୁ କହିଲା, ଶୁଣିଛି ଆପଣଙ୍କ ପାଖରେ ଏମିତି ଗୋଟାଏ ଚାଲୁଣି ଅଛି ଯାହାଦ୍ୱାରା ଭଲ ହୀରା ବା ମୋତି ମାଣିକ ନିକୃଷ୍ଟ ରତ୍ନମାନଙ୍କ ଠାରୁ ଅଲଗା କରିହୁଏ, ଆପଣ ମୋତେ ଦୁଇ ଦିନ ପାଇଁ ସେ ଚାଲୁଣି ଦିଅନ୍ତେ ନାହିଁ? ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, ତମେ ଗୋଟେ ଶିଆଳ ହୋଇ କଥା କହିପାରୁଛ? ଏହା ବିସ୍ମୟକର ବ୍ୟାପାର। ତମେ ଚାଲୁଣି କାହିଁ ମାଗୁଛ? ତାହା ମଧ୍ୟ ଆହୁରି ବିସ୍ମୟକର। କଥା କ'ଣ କି, ମହାରାଜ ଅଟାଙ୍ଗ ଗଦାଏ ହୀରା ନୀଳା ପାଇଛନ୍ତି, ମୁଁ ତାଙ୍କର ଦୂତ ହିସାବରେ ଆସିଛି, ସେ ଭଲ ରତ୍ନ ସବୁ ବାହାର କରିନେଇ ବାକି ତକ ଫିଙ୍ଗିଦେବେ। ରାଜା ପଚାରିଲେ, ମହାରାଜା ଅଟାଙ୍ଗ ସେ କିଏ? ମୁଁ ବାସ୍ତବିକ ତାଙ୍କ ନାମଧାମ ବି ଜାଣିନଥିଲି। କିପରି ଜାଣତେ? ସେ ଟୁଙ୍ଗ ବଣ ଭିତରେ ବିରାଟ ପ୍ରାସାଦ ଅଧିକାର କରି ରହିଛନ୍ତି, ବାହାର ଜଗତ ସହିତ ତାଙ୍କର ବିଶେଷ ସମ୍ପର୍କ ନାହିଁ। ଶିଆଳ କହିଲା, କିନ୍ତୁ ଟୁଙ୍ଗ ବଣ ତ ରାକ୍ଷସମାନଙ୍କର ରାଜ୍ୟ। ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, ରାକ୍ଷସର ରାଜ୍ୟ ଥିଲା, କିନ୍ତୁ ମହାରାଜ ଅଟାଙ୍ଗ ମହାନ ଯାଦୁକର, ସେ ଯାଦୁ ଦ୍ୱାରା ରାକ୍ଷସକୁ ମଣ କରି ତାର ଦୁର୍ଗ ଅଧିକାର କରିଛନ୍ତି। ଶିଆଳ କହିଲା, ସେ ଅବଶ୍ୟ ଯାଦୁକର ହୋଇଥିବେ, ନହେଲେ ତମ ଭଳି ଶିଆଳକୁ କଥା କୁହାଇ ଦେଇପାରନ୍ତେ? ଏହା କହି ରାଜା ଚାଲୁଣି ଦେଇଦେଲେ। ଦୁଇ ଦିନ ପରେ ଶିଆଳ ଯେତେବେଳେ ଚାଲୁଣି ଆଣି ଫେରାଇଲା, ସେତେବେଳେ ଚାଲୁଣିରେ ଲାଗିଥିଲା ରଙ୍ଗ ବେରଙ୍ଗର କିଛି ପଥର କଣା। ରାଜକୁମାରୀ ତାହା ଦେଖି କହିଲେ, ଆରେ ସତରେ ତ ଏଥିରେ ହୀରା ନୀଳା ପରୀକ୍ଷା ହେଉଥିଲା ବୋଧେ। ରାଜକୁମାରୀ, ଆମ ମହାରାଜାଙ୍କ ପ୍ରାସାଦରେ ଯେତେ ରତ୍ନ ରାଶି ତାହା କଳ୍ପନା କରିହେବ ନାହିଁ। ତୁମ ଭଳି ଜଣେ ସୁନ୍ଦରୀ ରାଜକନ୍ୟା ଆମର ମହାରାଣୀ ହେଲେ କେଡ଼େ ଭଲ ହୁଅନ୍ତା। ରାଜକୁମାରୀ ଲାଜେଇ ଯାଇ ରାଜାଙ୍କ ଆଡ଼େ ଅନାଇଲେ। ରାଜା କହିଲେ, ଶିଆଳ ମହାଶୟ ପ୍ରସ୍ତାବ ପକାଅ। ମହାରାଜ, ପ୍ରସ୍ତାବ ପକାଇବା ଓ ପକ୍କା କରିବା ଦାୟିତ୍ୱ ମୋର, ଆପଣ
ଆପଣଙ୍କ କନ୍ୟା ଆମର ରାଣୀ ହେବାର ଯୋଗ୍ୟ। ମୁଁ ଏ ବିଷୟରେ ନିଃସନ୍ଦେହ। ମୁଁ ଯେଉଁ କନ୍ୟା ବାଛିବି ଆମ ରାଜା ସେହି କନ୍ୟାଙ୍କୁ ବିବାହ କରିବେ। ବର୍ତ୍ତମାନ ତାରିଖ ସ୍ଥିର କରାଯାଉ, ଡେରି କାହିଁକି। ଶିଆଳ ସେଇଠାରେ ହିଁ ପ୍ରସ୍ତାବ ପକ୍କା କରିଦେଲା। ଦିନ ଠିକ୍ ହୋଇଗଲା। ଶିଆଳ ଯାଇ ଅଟାଙ୍ଗକୁ ଧରି ଆସିଲା। ମଝି ନଈରେ ତାକୁ ଠିଆ କରାଇ ପ୍ରାସାଦରେ ପହଞ୍ଚି କହିଲା, ରାଜା ବର 500 ସୈନିକଙ୍କ ସହ ନଈପାରି ହେଲାବେଳେ ବନ୍ୟା ଆସିଲା, ସବୁ ସୈନ୍ୟ ଭାସିଗଲେ। କିନ୍ତୁ ରାଜକନ୍ୟାଙ୍କର ଭାଗ୍ୟ ଦେଖନ୍ତୁ, ତାଙ୍କ ବର ବଞ୍ଚି ଯାଇଛନ୍ତି। ଖାଲି ତାଙ୍କ ରାଜକୀୟ ପୋଷାକ କାଦୁଅ ମାଦୁଅ ହୋଇଯିବା ଫଳରେ ସେ ତାକୁ କାଢ଼ି ଭସାଇ ଦେଇ ଜଳରେ ଛିଡ଼ା ହୋଇଛନ୍ତି। ରାଜା ତତ୍କ୍ଷଣାତ୍ ନୂଆ ପୋଷାକ ଧରି ନଈକୂଳକୁ ଗଲେ। ଅଟାଙ୍ଗ କୂଳକୁ ଯାଇ ସେସବୁ ପିନ୍ଧି ନରକୁ ଗଲା। ବାହାଘର ହୋଇଗଲା। ତାପରେ ସେଠାରେ କିଛି ଦିନ ରହିବା ପରେ ବହୁ ଧରି ନିଜ ଘରକୁ ଯିବା କଥା। ଆମ ଜୁଆଇଙ୍କୁ ପାଛୁଟି ନେବାକୁ କେହି ଆସିବେ ନାହିଁ, ରାଜା ଶିଆଳକୁ ପଚାରିଲେ। ଆସିବେ ନାହିଁ ମାନେ? ସେମାନେ ଆସି ନଈର ସେପାରିରେ ଅଛନ୍ତି, କାଳେ ବନ୍ୟା ଆସିବ ବୋଲି ମୁଁ ସେମାନଙ୍କୁ ଆସିବାକୁ ମନା କରିଛି, ଶିଆଳ କହିଲା। ନଈ ସେପାଖ ଦେଇ ଦଳେ ବଣିକ ଯାଉଥିଲେ। ଶିଆଳ ଆଗତୁରା ଯାଇ ସେମାନଙ୍କୁ କହିଲା, ଡାକୁ ଦଳ ଆସୁଛନ୍ତି, ସାବଧାନ। ଆମେ କରିବା କ'ଣ? ଶିଆଳ ହୋଇ ଯଦି ତମେ କଥା କହିପାରୁଛ, ତେବେ ଆମକୁ ଏ ବିପଦରୁ ରକ୍ଷା କରିବା ଭଳି ଶକ୍ତି ବି ତମର ଥିବ, ଆମକୁ କିଛି ଉପାୟ ବତାଅ, ବଣିକଙ୍କର ଦଳପତି କହିଲେ। ତମେମାନେ କହିବ କି? ତମେମାନେ ମହାରାଜ ଅଟାଙ୍ଗଙ୍କର ଲୋକ, ଶିଆଳ ବତାଇଦେଲା। ରାଜାଙ୍କର କର୍ମଚାରୀମାନେ ସେ ଲୋକମାନଙ୍କୁ ଆସି ପଚାରିଲେ, ତମେମାନେ କିଏ? ବଣିକ ଦଳ କହିଲେ, ଆମେମାନେ ହେଉଛୁ ମହାରାଜା ଅଟାଙ୍ଗଙ୍କର ଲୋକ। ଏହାଫଳରେ ରାଜକର୍ମଚାରୀମାନେ ବରକନ୍ୟାଙ୍କୁ ସେଇ ବଣିକ ଦଳଙ୍କ ହାତରେ ସମର୍ପି ଦେଇ ବାହୁଡ଼ି ଗଲେ। ଶିଆଳ ଯାଇ ବଣ ଭିତରେ ପହଞ୍ଚି ରାକ୍ଷସକୁ ଭେଟିଲା। ସେତେବେଳକୁ ରାକ୍ଷସ ବୁଢ଼ା ହୋଇଗଲାଣି। ଶିଆଳ କହିଲା, ରାଜାଙ୍କର ବିଶାଳ ସୈନ୍ୟବାହିନୀ ତମକୁ ମାରିଦେବା ପାଇଁ ଆସୁଛନ୍ତି, ମୋର ତ ଆଉ ସେମାନଙ୍କ ସହ ଲଢ଼ିବା ପାଇଁ ବଳ ନାହିଁ, ରାକ୍ଷସ ଆତଙ୍କିତ ହୋଇ କହିଲା। ତେବେ ଏଇଠି କାଠ ଗଦା ଭିତରେ ଲୁଚି ରୁହ, କେହି ତମର କିଛି କରିବେ ନାହିଁ, ଶିଆଳ କହିଲା। ରାକ୍ଷସ ସେୟା କଲା। ତା ପ୍ରାସାଦରେ ଆସି ଅଟାଙ୍ଗ ସସ୍ତ୍ରିକ ରହିଲା। ଅଟାଙ୍ଗ ପ୍ରାସାଦର ଅଧିକାରୀ ହେବାରୁ ରାକ୍ଷସକୁ ରାଜା ବୋଲି ମାନୁଥିବା ଆଖପାଖର ସମସ୍ତ ଲୋକ ବି ଅଟାଙ୍ଗକୁ ରାଜା ବୋଲି ମାନିଲେ। ରାକ୍ଷସ ତାର ମୃତ୍ୟୁ ଯାଏ ଲୁଚି ରହିଥାଏ। ଶିଆଳ ତାକୁ ଖାଦ୍ୟ ଆଣି ଖାଇବାକୁ ଦିଏ। କାଳକ୍ରମେ ଶିଆଳର ମୃତ୍ୟୁ ହେଲା। ଅଟାଙ୍ଗ ତା ଚମଡ଼ାରେ ଟୋପିଟିଏ ତିଆରି କଲା। ସେହି ଟୋପି ହେଲା ତାର ଓ ତାର ଉତ୍ତରାଧିକାରୀମାନଙ୍କର ରାଜମୁକୁଟ। ଗପଟି କେମିତି ଲାଗିଲା ଆମକୁ ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ ହିଁ ଆପଣମାନଙ୍କ ପାଖରେ ଆମର ଅଧିକରୁ ଅଧିକ ଗପ ପହଞ୍ଚିପାରିବ। ରହିଲୁ, ନମସ୍କାର।